କଥାରେ ଅଛି ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବନି କିନ୍ତୁ ତୁମର ଅଭ୍ୟାସ ବଦଳାଇ ପାରିବ। ଦିନେ ତୁମର ଅଭ୍ୟାସ ତୁମର ଭବିଷ୍ୟତ ବଦଳାଇ ଦେବ। କଥାର ମହତ୍ଵ ବହୁତ ଅଛି। ଛୋଟ ଛୋଟ ଇଟା ଖଣ୍ଡରେ ଯେମିତି ଗୋଟେ ମଜବୁତ ଘର ତିଆରି ହୁଏ, ସେମିତି ଆଜି ଦିନର ଆରମ୍ଭ କରିକି ଭବିଷ୍ୟତ ପର୍ଯ୍ୟନ୍ତ ଆମ ଛୋଟ ଛୋଟ ଅଭ୍ୟାସ ଆମ ସ୍ୱପ୍ନକୁ ମଜବୁତ କରେ ଆଉ ଆମର ଭବିଷ୍ୟତକୁ ବଦଳାଇ ଦେଇଥାଏ। ଯଦି ଆଜିର ଛୋଟ ଅଭ୍ୟାସ ଛୋଟ ଇଟା ଖଣ୍ଡ ହୁଏ, ଆମର ଛୋଟ ଛୋଟ ଅଭ୍ୟାସର ପରିଣତରେ ସେଇ ଛୋଟ ଇଟା ଖଣ୍ଡ ଦିନେ ଯୋଡ଼ି ହେଇ ଗୋଟେ ସୁନ୍ଦର ଭବିଷ୍ୟତର ଘରଟିଏ ନିର୍ମାଣ କରେ। ତ ଆଜି ସେ ସବୁ ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ, ଯାହା ତୁମର ସ୍ୱପ୍ନର ଘର ଆଉ ତୁମର ଭବିଷ୍ୟତ ବଦଳାଇବାରେ ତୁମକୁ ବାଧା ସୃଷ୍ଟି କରୁଛି। ସେ ସବୁ ଅଭ୍ୟାସକୁ ଛୋଟ ଛୋଟ ଇଟା ମନେ କରିକି ପରିବର୍ତ୍ତନ କରନ୍ତୁ, ଯାହା ଦିନେ ତୁମର ସ୍ୱପ୍ନର ସୁନ୍ଦର ଘର ତିଆରି କରିପାରିବ। ତୁମର ଛୋଟ ଅଭ୍ୟାସ ତୁମର ଭବିଷ୍ୟତ ବଦଳାଇ ପାରିବ।